ଥରେ ଆଚାର୍ଯ୍ୟ ଚାଣକ୍ୟ ବୁଲି ବୁଲି ଯାଇ ଏକ ନଦୀ କୂଳରେ ବସିଲେ। ତାଙ୍କ ପାଖରେ ଚନ୍ଦ୍ରଗୁପ୍ତ ବସିଥିଲେ। ଶାନ୍ତ ଦେଖାଯାଉଥିଲେ, କିନ୍ତୁ ମନ ତାଙ୍କର ଅଶାନ୍ତ ଥିଲା। ଚାଣକ୍ୟ ପଚାରିଲେ, କ'ଣ ଚିନ୍ତା କରୁଛ ପୁତ୍ର? ଚନ୍ଦ୍ରଗୁପ୍ତ କହିଲେ, ଗୁରୁଦେବ, କ'ଣ ସବୁ କଥା ନିଜ ମନ ଭିତରେ ରଖିବା ଉଚିତ? ବେଳେବେଳେ ଲାଗୁଛି କି ଯଦି ମୁଁ ମୋ ମନର କଥା ସମସ୍ତଙ୍କୁ କହିଦେବି ତେବେ ମନ ହାଲକା ଲାଗିବ। ଚାଣକ୍ୟ ହସିଲେ ଏବଂ କହିଲେ, ପୁତ୍ର, ଏହି ଚିନ୍ତାଧାରା ହିଁ ସବୁଠାରୁ ଭୁଲ ଅଟେ। ଏହି ଦୁନିଆର ଲୋକମାନେ ସଫା ହୃଦୟର ଲୋକମାନଙ୍କୁ ହିଁ ଅଧିକ ହଇରାଣ କରିଥାନ୍ତି। ଯିଏ ବିନା ଭାବିଚିନ୍ତି ନିଜ ମନର ସମସ୍ତ ଚିନ୍ତା, ବିଚାର ଏବଂ ଯୋଜନାକୁ ସାମ୍ନା ଲୋକକୁ କହିଦିଏ, ସେ ହିଁ ସବୁଠାରୁ ଅଧିକ ଅସୁବିଧାର ସମ୍ମୁଖୀନ ହୋଇଥାଏ। ମନେ ରଖ, ଯେମିତି ଟଙ୍କାକୁ ଆମେ ଆଲମିରାରେ ଲୁଚାଇକି ରଖୁ, ସେମିତି କିଛି କଥା ଥାଏ ଯାହାକୁ ମନରେ ଲୁଚାଇକି ରଖିବା ଉଚିତ। କଥା କହିବା ସମସ୍ତଙ୍କୁ ଆସେ, ମାତ୍ର ଚୁପ୍ ରହିବା ଏକ କଳା ଅଟେ ଏବଂ ଏହି କଳାରେ ଯିଏ ମାହିର ହୋଇଥାଏ, ଦୁନିଆ ତାର କିଛି ବି ବିଗାଡ଼ି ପାରେ ନାହିଁ। ଏହାପରେ ଆଚାର୍ଯ୍ୟ ଚାଣକ୍ୟ କହିଲେ ଯେ ମୁଁ ଆଜି ତୁମକୁ ଏମିତି 7ଟି କଥା କହିବି ଯାହାକୁ କଦାପି ବି ଅନ୍ୟ ଆଗରେ ପ୍ରକାଶ କରିବ ନାହିଁ। କାରଣ ଏହି କଥାଗୁଡ଼ିକ ଯଦି ତୁମେ ବାହାରେ କହିଦେବ ତେବେ ଲୋକମାନେ ତୁମ କମଜୋରି ଜାଣି ତୁମକୁ ତୁମର ହିଁ ଶବ୍ଦ ଦ୍ୱାରା ହରାଇ ଦେବେ। ଏବେ ଚାଲନ୍ତୁ ଜାଣିନେବା ସେହି 7ଟି କଥା ଯାହାକୁ ସର୍ବଦା ଗୁପ୍ତ ରଖିବା ଉଚିତ। ନମ୍ବର 1, ପାରିବାରିକ ବିବାଦ ଏବଂ କଳହ ଆଦି କାହାରିକୁ କୁହନ୍ତୁ ନାହିଁ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ନିଜ ଘରର ବାଦ ବିବାଦକୁ କଦାପି ବି ବାହାର ଲୋକଙ୍କୁ ଜଣାନ୍ତୁ ନାହିଁ, କାରଣ ବାହାର ଲୋକ ଆପଣଙ୍କ ଘରକୁ ଯୋଡ଼ିବେ ନାହିଁ, ବରଂ ଉଜାଡ଼ି ଦେବେ। ଲୋକମାନଙ୍କୁ କେବଳ ରୋଚକ କଥା ଦରକାର ହୋଇଥାଏ। ଯାହା ଘରେ ଯେତେ ଝଗଡ଼ାକଳି ହୋଇଥାଏ, ଲୋକମାନେ ସେ କଥାର ସେତେ ମଜା ନେଇଥାନ୍ତି। ଆପଣ ତ ଶୁଣିଥିବେ ଯେ ସମସ୍ତଙ୍କ ପାଖରେ କଟା ଘାରେ ଲଗାଇବା ପାଇଁ ମଲମ ଥାଉ କି ନଥାଉ, ସମସ୍ତଙ୍କ ଘରେ ଲୁଣ ନିହାତି ଥାଏ। ନିଜ ଘରର କଳି ଝଗଡ଼ା କଥା ବାହାରକୁ ବାହାରିବା ଅର୍ଥ ସମ୍ପର୍କରେ ଆହୁରି ଅଧିକ ଫାଟ ସୃଷ୍ଟି ହେବା। ତେଣୁ ଆପଣଙ୍କ ଘରର ପରିସ୍ଥିତି ଚାହେ ଯେତେ ବି ଖରାପ ହେଇଥାଉ ନା କାହିଁକି, ସାହି ପଡ଼ିଶା ଦୁନିଆ ଲୋକଙ୍କୁ ସେ କଥା ଜଣାନ୍ତୁ ନାହିଁ। କେବଳ ସେ କଥାକୁ ନିଜ ଭିତରେ ହିଁ ସୀମିତ ରଖନ୍ତୁ। ଦ୍ୱିତୀୟଟି ହେଉଛି ନିଜର ଆୟ ମାନେ ଇନକମ୍ କଥା କେବେ ବି କାହା ଆଗରେ କୁହନ୍ତୁ ନାହିଁ। ଚାଣକ୍ୟ କହିଛନ୍ତି ଯେ ନିଜର ଇନକମ୍ ମାନେ ଧନ ସମ୍ପତ୍ତି ଯାହା କିଛି ବି ଆପଣଙ୍କ ନିକଟରେ ଅଛି, ଯାହା ଆପଣ କମାଇଛନ୍ତି, ତାହାକୁ କାହା ଆଗରେ ବି ପ୍ରକାଶ କରନ୍ତୁ ନାହିଁ। ଗୋଟିଏ ଥରର କଥା, ମଗଧ ରାଜ୍ୟର ରାଜା ନିଜର ଧନ ସମ୍ପତ୍ତି, ସୁନା ଗହଣା କଥା ରାଜ୍ୟରେ ପ୍ରଘଟ କରିଦେଲେ। ପରିଣାମ କ'ଣ ହେଲା? କିଛି ଦିନ ପରେ ପଡ଼ୋଶୀ ରାଜ୍ୟ ମଗଧ ରାଜ୍ୟ ଉପରେ ଆକ୍ରମଣ କରି ସବୁକିଛି ଲୁଟିନେଲା। ତେଣୁ ଚାଣକ୍ୟ କହିଛନ୍ତି, ଆମ ନିକଟରେ ଥିବା ଧନ ସମ୍ପତ୍ତିକୁ ଆମେ ଗୁପ୍ତ ରଖିବା ଉଚିତ। ଯେତେ ଗୁପ୍ତ ରଖିବା ସେତେ ଭଲ। ଧନ ସମ୍ପତ୍ତି ସୁରକ୍ଷିତ ରହିବ। ଆପଣ ଯଦି ସାମ୍ନା ଲୋକକୁ ନିଜ ଇନକମ୍ ବିଷୟରେ କହିଦେବେ, ତେବେ ସେ ସାହାଯ୍ୟ ଉଦ୍ଦେଶ୍ୟରେ ଆପଣଙ୍କ ନିକଟକୁ ଆସିବ କିମ୍ବା ଈର୍ଷା କରିବ ଯେ ଆପଣ ତାଠାରୁ ଭଲ ଇନକମ୍ କରୁଛନ୍ତି। ଯଦି ଆପଣ କମ୍ ଇନକମ୍ କରୁଥିବେ ଏବଂ ସାମ୍ନାବାଲାର ଇନକମ୍ ଆପଣଙ୍କ ଠାରୁ ଅଧିକ ହୋଇଥିବ, ତେବେ ସେ ଆପଣଙ୍କୁ ଛୋଟ ଏବଂ ତୁଚ୍ଛ ନଜରରେ ଦେଖିବ। ତେଣୁ କଦାପି ବି ନିଜର ଇନକମ୍ କଥା କାହାରି ଆଗରେ ପ୍ରକାଶ କରନ୍ତୁ ନାହିଁ। ସର୍ବଦା ଧନକୁ ଗୁପ୍ତ ରଖିବାକୁ ଚେଷ୍ଟା କରନ୍ତୁ। ନମ୍ବର 3, ଭବିଷ୍ୟତ ପାଇଁ କରିଥିବା ଯୋଜନାକୁ ସର୍ବଦା ଗୁପ୍ତ ରଖନ୍ତୁ। ଆଚାର୍ଯ୍ୟ କହିଛନ୍ତି, ଯେ ପର୍ଯ୍ୟନ୍ତ ଆପଣ ନିଜ ଯୋଜନାରେ ସଫଳ ହୋଇପାରିନାହାନ୍ତି, ସେ ପର୍ଯ୍ୟନ୍ତ ନିଜର ଭବିଷ୍ୟତର ଯୋଜନାକୁ ଦୁନିଆ ଆଗରେ ପ୍ରକାଶ କରନ୍ତୁ ନାହିଁ। ଯେଉଁ ଲୋକମାନେ ଯୋଜନା ପୂରା ହେବା ପୂର୍ବରୁ ସମସ୍ତଙ୍କୁ କହି ବୁଲନ୍ତି, ସେମାନେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରନ୍ତି ନାହିଁ। ଉଦାହରଣ ହେଉଛି, ଜଣେ ବ୍ୟାପାରୀ ଭାବିଲେ କି ସେ ନିଜ ସହରରେ ଗୋଟିଏ ବଡ଼ ମସଲା ଦୋକାନ ଖୋଲିବେ। ଦୋକାନ ଖୋଲିବା ପୂର୍ବରୁ ସେ କଥାକୁ ସେ ଚାରିଆଡ଼େ ପ୍ରଘଟ କରିଦେଲେ
ଏହି କଥା ଶୁଣି ଜଣେ ଚତୁର ଲୋକ ସେ ସ୍ଥାନରେ ନିଜର ମସଲା ଦୋକାନ ଖୋଲି ମାର୍କେଟ ଉପରେ କବ୍ଜା କରିନେଲା। ବ୍ୟାପାରୀ ପହଞ୍ଚିବା ବେଳକୁ ଡେରି ହୋଇସାରିଥିଲା। ଚାଣକ୍ୟ କହିଲେ, ପ୍ରତ୍ୟେକ ଯୋଜନା ଗୋଟିଏ ଗୋଟିଏ ମଞ୍ଜି ଅଟେ। ଯଦି ସେ ମଞ୍ଜିକୁ ମାଟିରେ ପୋତିବା ପୂର୍ବରୁ ତମେ ସମସ୍ତଙ୍କୁ କହିଦେବ, ତେବେ ନିହାତି କେହି ନା କେହି ସେ ମଞ୍ଜିକୁ ସେ ସ୍ଥାନରୁ କାଢ଼ି ନେବ ଏବଂ ଆପଣଙ୍କର ସେ ଯୋଜନାକୁ ପୂରା ହେବାକୁ ଦେବ ନାହିଁ। ତେଣୁ ନିଜର ଭବିଷ୍ୟତରେ ଆପଣ କ'ଣ କରିବେ, କ'ଣ ଯୋଜନା ରଖିଛନ୍ତି, ତାହାକୁ କଦାପି ବି କାହାରି ଆଗରେ ପ୍ରକାଶ କରନ୍ତୁ ନାହିଁ। କାର୍ଯ୍ୟଟିରେ ସଫଳ ହେଲା ପରେ ଯାଇ ଆପଣ ସେ କଥା ଅନ୍ୟ ଲୋକଙ୍କୁ କୁହନ୍ତୁ। ନମ୍ବର 4, ନିଜର କମଜୋରି ବା ଖରାପ ଗୁଣ ବିଷୟରେ କାହାକୁ କୁହନ୍ତୁ ନାହିଁ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ଯେଉଁଦିନ ଆପଣ ନିଜର ଦୋଷ ଦୁର୍ବଳତାକୁ ଲୋକମାନଙ୍କୁ ଜଣାଇଦେବେ, ସେହିଦିନ ଆପଣ ହାରିବାର ପ୍ରଥମ ସିଡ଼ି ଚଢ଼ୁଛନ୍ତି। ଆପଣ ଯେତେବେଳେ ସାମ୍ନା ଲୋକଙ୍କୁ ନିଜର ଦୋଷ ଦୁର୍ବଳତା ଜଣାଇବେ, ତେବେ ହୁଏତ ସେ ଆପଣଙ୍କ ଠାରୁ ଦୂରେଇ ଯାଇପାରେ, ନଚେତ୍ ଆପଣଙ୍କର ପିଠି ପଛରେ ଥାଇ କୁଠାରଘାତ କରିପାରେ। କମଜୋରି ସେ ପର୍ଯ୍ୟନ୍ତ ତୁମର ଶକ୍ତି ହୋଇଥାଏ ଯେ ପର୍ଯ୍ୟନ୍ତ ତୁମେ ତାହାକୁ ନିଜ ନିକଟରେ ସୀମିତ ରଖିଥାଅ। ଯେଉଁଦିନ ତୁମେ ନିଜ କମଜୋରିକୁ ଅନ୍ୟ ଲୋକଙ୍କୁ ଜଣାଇଦେବ, ତେବେ ସେମାନେ ସେ କମଜୋରିକୁ ତୁମ ବିରୁଦ୍ଧରେ ଅସ୍ତ୍ର ଭଳି ବ୍ୟବହାର କରିବେ। ତେଣୁ ମନେ ରଖନ୍ତୁ, ନିଜର ଡର, କମଜୋରି ଏବଂ ଦୋଷ ଦୁର୍ବଳତାକୁ କାହାରି ଆଗରେ ପ୍ରକାଶ କରନ୍ତୁ ନାହିଁ। ତାହାକୁ ନିଜ ମନ ଭିତରେ ଲୁଚାଇ ରଖନ୍ତୁ, କାରଣ ଦୁନିଆ ଲୋକ ଆପଣଙ୍କୁ ସାହାଯ୍ୟ କରନ୍ତି ନାହିଁ, ବରଂ ଆପଣଙ୍କ ହାରିବାର ଖବର ଶୁଣି ସେମାନେ ଖୁସି ମନାଇଥାନ୍ତି। ପଞ୍ଚମ କଥା ହେଉଛି, ଦାନ କରିଥିବା ଜିନିଷ ବା ଧନ କଥା ସର୍ବଦା ଗୁପ୍ତ ରଖନ୍ତୁ, କାରଣ ଦାନ କରିକି ଯଦି ଆପଣ ସେ ଦାନ କଥା ସମସ୍ତଙ୍କ ଆଗରେ କହିହେବେ, ତେବେ ସେ କରିଥିବା ଦାନର ପୁଣ୍ୟ ଆପଣଙ୍କୁ ମିଳିବ ନାହିଁ। ଏବଂ ଦାନ କରି କହିବା ଅର୍ଥ ନିଜର ଅହଂଭାବକୁ ଦର୍ଶାଇବା। ଦାନ ସେତେବେଳେ ଫଳଦାୟୀ ହୋଇଥାଏ ଯେତେବେଳେ ଦାନ ଦେବା ଲୋକ ତାହାକୁ ଗୁପ୍ତ ରଖିଥାଏ। ତେଣୁ ଆପଣ ଯଦି କାହାରିକୁ ସାହାଯ୍ୟ କରିଛନ୍ତି, କିଛି ଜିନିଷ ଦାନ କରିଛନ୍ତି, ତେବେ କାହାରିକୁ ବି କୁହନ୍ତୁ ନାହିଁ। ନମ୍ବର 6, ଅପମାନ ଏବଂ ହାରିଯିବାର କଥା କେବେ ବି କାହାରିକୁ କୁହନ୍ତୁ ନାହିଁ। ଆଚାର୍ଯ୍ୟ ଚାଣକ୍ୟ କହିଥିଲେ ଯେ ଜୀବନରେ ପ୍ରତ୍ୟେକ ବ୍ୟକ୍ତି କେବେ ନା କେବେ ଅପମାନିତ ହୋଇଥାଏ ଏବଂ ହାରି ଯାଇଥାଏ, କିନ୍ତୁ ସେ କଥାକୁ ବାରମ୍ବାର କହିବା ଅର୍ଥ ନିଜେ ନିଜ କ୍ଷତ ସ୍ଥାନକୁ ବିଦାରିବା ସହ ସମାନ। ଯଦି ଆପଣ ବାରମ୍ବାର ନିଜ ଅପମାନ ଏବଂ ହାରିବାର କାହାଣୀ ଲୋକମାନଙ୍କୁ ଶୁଣାଇବେ, ତେବେ ଆପଣ ଥଟ୍ଟାର ପାତ୍ର ସାଜିବେ। ଚାଣକ୍ୟ କହିଛନ୍ତି, ଅପମାନକୁ ନିଜ ଭିତରେ ସାଇତି ରଖ ଏବଂ ତାହାକୁ ଶକ୍ତିରେ ପରିଣତ କର। ହାରିବା କଥା ବାରମ୍ବାର ନ କହି କୁହ କି, ମୁଁ ଆଗକୁ ଆହୁରି ମଜବୁତ ହୋଇ ଛିଡ଼ା ହେବି। ସେହି ଲୋକ ବିଜୟ ଲାଭ କରେ ଯିଏ ପଡ଼ିଗଲେ ମଧ୍ୟ ପୁଣି ଛିଡ଼ା ହେବାର ସାହସ ରଖିଥାଏ। ନମ୍ବର 7, ନିଜର ମନୋଭାବ ଯେପରିକି କ୍ରୋଧ, ମୋହ ଏବଂ କଷ୍ଟ କଥା କାହାରି ଆଗରେ ପ୍ରକାଶ କରନ୍ତୁ ନାହିଁ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ମନୁଷ୍ୟର ସବୁଠାରୁ ରହସ୍ୟ ହେଉଛି ତାର ମନ। ଯେଉଁ ବ୍ୟକ୍ତି ମନର ରହସ୍ୟକୁ ସମସ୍ତଙ୍କ ଆଗରେ କହିବୁଲେ, ସେ ସବୁଠୁ ପ୍ରଥମେ ଭାଙ୍ଗିଯାଏ। ତମେ ଯେତେବେଳେ ଲୋକଙ୍କୁ ନିଜର ରାଗ, ମୋହ, ଦୁଃଖ ବିଷୟରେ ଜଣାଇବ, ଲୋକମାନେ ତମ କମଜୋରିକୁ ଜାଣିନେବେ ଏବଂ ତାହାକୁ ହିଁ ତୁମ ବିରୁଦ୍ଧରେ ଅସ୍ତ୍ର ଭଳି ବ୍ୟବହାର କରିବେ। ନିଜର ମନର କଥା କେବଳ କିଛି ଜଣ ନିଜର ଲୋକକୁ ହିଁ କୁହନ୍ତୁ, ଯେଉଁମାନେ ଆପଣଙ୍କୁ ବୁଝିପାରନ୍ତି ଏବଂ ବୁଝାଇ ପାରନ୍ତି। ଅନ୍ୟ ସମସ୍ତଙ୍କ ସାମ୍ନାରେ କେବଳ ହସି ଦିଅନ୍ତୁ ଏବଂ ଯେତେ ପାରିବେ ସେତେ ଚୁପ୍ ରୁହନ୍ତୁ। ସବୁ ସମ୍ପର୍କରେ ପ୍ରେମ ଥାଏ, କିନ୍ତୁ କିଛି କଥା ଏମିତି ଥାଏ ଯାହାକୁ ଗୁପ୍ତ ରଖିବା ବୁଦ୍ଧିମାନର ପରିଚୟ ଦେଇଥାଏ ଏବଂ ବୁଦ୍ଧି ଦ୍ୱାରା ପରିଚାଳିତ ଲୋକ ହିଁ ସମାଜରେ ଉନ୍ନତି ପଥରେ ଅଗ୍ରସର ହୁଏ। ଆଶା କରୁଛି ଆପଣଙ୍କୁ ଏହା ନିଶ୍ଚୟ ଭଲ ଲାଗିଥିବ।